ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଶୁଣିବା ମଞ୍ଜୁଳା ଦାସଙ୍କର ଆତ୍ମଜୀବନୀ ମୋ ପିଲାଦିନର ଚତୁର୍ଥ ଭାଗ। ଭାଗର ନାଁ ହେଉଛି କିସ୍ କଥା ବେଙ୍ଗୁଲି କଥା। କିସ୍ କଥା ବେଙ୍ଗୁଲି କଥା। ପିଲାର ବୟସ ଅନୁସାରେ ତାର ରୁଚି ବଦଳେ। 3-4 ବର୍ଷ ବେଳେ ଯେଉଁ ଖେଳ ଖେଳୁଥିଲି, ଆମକୁ 7-8 ବର୍ଷ ହେଲା ବେଳକୁ ସେସବୁ ଖେଳ ବଦଳିଗଲା। 10-12 ବର୍ଷ ବେଳକୁ ଅନ୍ୟ ଖେଳ ଖେଳିଲୁ। ଅତି ଛୋଟବେଳେ ଜେଜେମା ପାଖରେ ବସି ଖେଳୁଥିଲୁ। ଗୀତରେ ଜେଜେମା ଖେଳାଉଥିଲା। ବୋଉର 4-5 ପୁଅ ଝିଅ ତଳ ଉପର ହୋଇଥିବାରୁ ସମସ୍ତଙ୍କ ଯତ୍ନ ନେବା ବୋଉ ପାଖେ ସମ୍ଭବ ନଥିଲା। ଟିକେ ବଡ଼ ହୋଇଗଲେ ଜେଜେମା ଆମ ଖବର ସବୁ ବୁଝେ। ଜେଜେମା ତା କୋଳରେ ଶୁଆଇ କେତେ ଗପ କୁହେ, କେତେ ଗୀତ ବୋଲେ। ମୁଁ ତାର ବଡ଼ ନାତୁଣୀ। ମୋତେ ଗୀତ ବୋଲି ଶୁଣାଉଥିଲା। ମୋ ସାନ ଭଉଣୀମାନଙ୍କୁ ମଧ୍ୟ ଗୀତ ବୋଲି ଶୁଣାଉଥିଲା, ଖେଳଉଥିଲା। ମୋର ବଡ଼ ପୁଅ ତାର ଅଣନାତିକୁ ସେ ପାଳିଲା ବେଳେ ମଧ୍ୟ ଗୀତ ସବୁ ବୋଲେ। ମୋର ମନେ ରହିଯାଇଛି। ଏହା ଆମ ଅଞ୍ଚଳର ଲୋକଗୀତ। ଏହା କୌଣସି ବହିରେ ମିଳିବନି। ମୋତେ ବହୁତ ଭଲ ଲାଗେ ସେ ଗୀତ। ସେ ଗୀତ ଗୁଣୁଗୁଣେଇ ସତେ ଯେମିତି ସେଦିନର ସେ ପିଲାଦିନ ଫେରିଆସି ମୋ ପାଖରେ ଠିଆ ହେଲା ପରି ଲାଗେ। ଜେଜେମା ଆଜି ଆଉ ଦୁନିଆରେ ନାହିଁ। ତାର ଗୀତ, ତା ସୁର, ତା ଦରଦ ଏବେ ବି ମୋର ହୃଦୟର ଗଣ୍ଠି ଦନାଇ ସାଇତା ରହିଛି। ମୁଁ ବି ତାକୁ ତାକୁ ରେକର୍ଡ଼ିଂ କରିକି ରଖିଛି। ସେ ଗୀତ ଗୁଡ଼ିକ ହେଉଛି ମା ସାନ୍ତାଣୀ ବଉଳର ବେଣୀ ବଉଳର ମୂଳେ ଘର, ବାପା ସଜାଡ଼ନ୍ତି ଢୋଲା ଗଉଡ଼ଲୋ, ଭାଇ ସଜାଡ଼ନ୍ତି ଭାର, ଦାଦା ସଜାଡ଼ନ୍ତି ଲୁଗା 4 ଖଣ୍ଡି, ସଂସାର ଭିତରେ ସାର, ବୋଉ ବାନ୍ଧୁଥାଏ ଲୋଟଣୀ ଯୋଡ଼ାଲୋ, ଲୁହେ ବୁହେ ଧାର ଧାର। ଆଉ ଗୋଟେ ହେଉଛି ନଈ ତଳେ ତଳେ କିଏ ଯାଉଛୁ ରଙ୍ଗ ଲୁଗା ଫର ଫର, ସେଥିରୁ କାନିଏ ଦିଅନ୍ତି କି ମୋତେ ଯାଆନ୍ତି ଧବଳେଶ୍ୱର, ଗାଈ ଗଲେ ନାଳେ ନାଳେ ଗାଈଙ୍କ ପଛରେ ବାଛୁରୀ ହଳେ, ପିଇ ଗଲେ କଳେ କଳେ, ମଇଁଷି ଗଲେ ଗାଁ ତଳକୁ କଳା ଦୁବ ଖାଇବାକୁ, ନୁପୁରି ନାନୀ ସଜ ହେଉଛି ବାପ ଘର ଯିବାକୁ। ଜେଜେମା ଶୁଆଇଲା ବେଳେ ଧୋରେ ବାୟା ଧୋ ଗୀତ, ବାଇ ଚଢ଼େଇ ଗୀତ ଶୁଣି ଶୁଆଇଦିଏ। ଖୁଆଇଲା ବେଳେ ଜହ୍ନମାମୁଁଙ୍କୁ ଦେଇ ଖୁଆଇଦିଏ। ଆ ଜହ୍ନମାମୁଁ ସରଗ ଶଶୀ ମୋଦନ ହାତରେ ପଡ଼ରେ ଖସି, ଅଝଟ ହେଲେ ବୁଝାଇବାକୁ ମା ଯାଇ ଗୀତ ଗାଏ। ମୋ ମା ପରି କିଏ ହବ, ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ। ପିଲାବେଳେ ସେ ନିଜେ ଶୋଇ ଆଣ୍ଠୁରେ ବସେଇ ଆଣ୍ଠୁ ହଲେଇ କହେ, ଗୁଗୁ ପାଞ୍ଚ, ଭାତ ରାନ୍ଧିବୁ, ଡାଲି କରିଛୁ, ବାପା ମା ଖାଇବାକୁ ଦେଇଛୁ, ଭାଇକି ଖାଇବାକୁ ଦେଇଛୁ, ଯା ସୁନା ଗଡ଼ିଆରେ ଧୋଇ ଧାଇ ହୋଇ ଘରକୁ ଯା। ଗୋଡ଼ ଉପରେ ଟେକି ପାଦ ଉପରେ ଶୁଆଇ ଗୀତ ଗାଏ। କଦଳୀ ଗଛ ବା ବରୁଛ ବାଟକୁ ପଡ଼ିଛି ଛାଇ, ବଣି ଚଢ଼େଇର ପୁଅ ହେଇଛି କୂଳ ଉଦ୍ଧାରିବା ପାଇଁ। ସେ ପିଠିରେ ନାଉ କରି ନେଇକି ବୁଲାଏ। ନାଉ କିଏ ନେବ, କଖାରୁ କିଏ ଦେବ, ହାତ ପାପୁଲିରେ ଆଙ୍ଗୁଠି ପକାଇ କେତେ ପ୍ରକାର ଖେଳ ଖେଳେ। ଟୁକୁ ମୁସି ଟୁକେଇ ମୁସି, ତୁ ଥା ମୁଁ ଯାଉଛି ରୁଷି। 5 ଆଙ୍ଗୁଠିକୁ ଧରିକି ଖେଳାଏ। ପ୍ରଥମେ କାଣି ଆଙ୍ଗୁଠିକି କହେ, ବୋଉଲୋ ବୋଉ ମୋତେ ଭୋକ ଗଲାଣି। ପରି ଆଙ୍ଗୁଠି କହେ, କାହୁଁ ପାଇବା। ମଝି ଆଙ୍ଗୁଠି କହିବ କରଜ କରିବା। ବିଶି ଆଙ୍ଗୁଠି କହିବ ସୁଜିବା କେଉଁଠୁ। ବୁଢ଼ା ଆଙ୍ଗୁଠି ହଲି ହଲି କହିବ, ଚିନ୍ତା ନ କର ଚିନ୍ତାମଣି, ଖାଇ ଦେଇ ପଳେଇବା। ଏ କଥା ଶୁଣି ଆମେ ସବୁ ହସି ହସି ଗଡ଼ିଯାଉ। 2-4 ଜଣ ସାଙ୍ଗ ଏକାଠି ପାପୁଲି ତଳେ ଥୋଇ ସମସ୍ତଙ୍କ ପାପୁଲି ଉପରେ ଆଙ୍ଗୁଠି ଲଗାଇ ଗୀତ ବୋଲାଯାଏ। ଇଚିଡ଼ି ମିଚିଡ଼ି ଧାନ ଚିଡ଼ି ଚିଡ଼ି, କଇଁଚି କାକୁଡ଼ି 9 ବେଉଙ୍କୁଡ଼ି 6 ବେଉଙ୍କୁଡ଼ି, ଆମ୍ବଟିଏ ଖାଉ ଖାଉ କୋଇଲିଟିଏ କଷା, କି ମାଡ଼ ମାଇଲୁ ଭାଇ ଚୁଙ୍ଗୁଡ଼ିଆ ବସା। ଆଉ ଗୋଟେ ଗୀତ ମଧ୍ୟ ବୋଲାଯାଏ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ନାଲି ପେଁ ପେଁ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ତାରା, ଆମ୍ବ ପାଚେ ପଣସ ପାଚେ, ତା ଧେଇ ଧେଇ ନେଉଳ ନାଚେ। ମୁଠା ଉପରେ ମୁଠା ଥୋଇକରି ଆମେ ଖେଳୁ ଏବଂ ଗୀତ ବୋଲୁ। ଉଦୁ ଉଦୁମା ତାଳ ଗୋଟମା, ତାଳ ବାଉରାଣୀ ପିଟେଇ ସମା, ପିଟେଇ ଯାଇଛି ଧାନ ବିଲକୁ, ମାରି ଆଣିଥିଲା ଶଙ୍ଖ ଚିଲକୁ। ଜେଜେମା ପିଲାଦିନେ କେତେ ଗପ କହେ। କଲୁରୀ ବେଣ୍ଟ, ବିଲୁଆ ନନା, ଚକୁଳିଆ କୁଣ୍ଡା, ଟୁଆଁ ଟୁଇଁ, ରାଜାରାଣୀ, ବେଙ୍ଗ ବେଙ୍ଗୁଲି, ଆହୁରି କେତେ ଗପ। ଆଉ ଟିକେ ବଡ଼ ହେଲା ପରେ ଆମେ ଆଉ ଗପ ନ ଶୁଣି ଶୁଣିଲୁ ରାଜା ପୁଅ, ମନ୍ତ୍ରୀ ପୁଅ, କୁକ ରାଇଜ, ବୁଢ଼ୀ ଅସୁରୁଣୀ, ମର୍କତ ମଞ୍ଜୁଳା,
ସୁର ସୁନ୍ଦରୀ ଆଦି ବଡ଼ ବଡ଼ ଗପ, କେତେ ମହାଭାରତ ରାମାୟଣ କାହାଣୀ। ତାଠୁ ଶୁଣି ଶୁଣିକି ମୁଁ ମହାଭାରତ ରାମାୟଣ ସବୁ ଜାଣି ଯାଇଥିଲି। ସେ ସବୁଦିନେ ନୂଆ ନୂଆ ଗପ କହେ, ମଝିରେ ମଝିରେ ଗୀତ ଗାଏ। ଗପରେ ଗୀତ ଥାଏ ଆଉ ଗୀତରେ ଗପ ଥାଏ। ଝିଅଟିଏ ଗୋଟେ ଗପରେ ଥିଲା, ଝିଅଟିଏ ମରି ଫୁଲ ଗଛଟିଏ ହୋଇକି ଗୀତ ଗାଏ। ଥିରି ଥିରି କରି ତୋଳକ ଭାଉଜ, ଗଛରୁ ପତର ଝରେ ନା। ମୋର ସାନ ଭାଇ ଖଣ୍ଡାରେ ହାଣିଛି, ତେଇଁକି ମୋ ଦେହ ଥରେ ନା। ଗପ ମଝିରେ ସୁର ଦେଇ ଗାଇଲେ ଏତେ ଖୁସି ଲାଗେ, ସେ ତା'ର ବର୍ଣ୍ଣନା କରିହେବନି। ତା'ର ସ୍ୱର ବି ଭାରି ଭଲ, ଆଉ ବହୁତ ସ୍ମରଣ ଶକ୍ତି ତା'ର। ଗପ କହିବା ସରିଗଲେ ସେ କହେ, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। କାହିଁ ଫୁଲ ଗଛ ମଲୁ, ମୋତେ କାଳି ଗାଈ ଖାଇଦେଲା। କାହିଁ କାଳି ଗାଈ ଖାଇଦେଲୁ, ମୋତେ ଗଉଡ଼ ଜଗିଲାନି। କାହିଁ ଗଉଡ଼ ଜଗିଲୁନି, ବଡ଼ ବୋଉ ଭାତ ଦେଲାନି। କାହିଁ ବଡ଼ ବୋଉ ଭାତ ଦେଲୁନି, ମୋ ପୁଅ କାନ୍ଦିଲା। କାହିଁ ପୁଅ କାନ୍ଦିଲୁ, ମୋତେ ଭୁଇଁରେ ଜନ୍ଦା କାମୁଡ଼ି ଦେଲା। କାହିଁ ଜନ୍ଦା କାମୁଡ଼ି ଦେଲୁ, ମୁଁ ଭୁଇଁ ତଳେ ତଳେ ଥାଏ, କଉଳ ମାଂସ ଟିକିଏ ପାଇଲେ ଜୁଟ୍ କିନି ନିଏ। ଗୀତ ସରିବା ପରେ ଜେଜେମା ସମସ୍ତଙ୍କୁ ଚିମୁଟି ଦିଏ ଏବଂ ଚିମୁଟିବା ଆମକୁ ଲାଗେ ସତେ ଯେମିତି ଠାକୁର ଘର ନନା ପୂଜା କରି ଆମକୁ ଟିକେ ଟିକେ ଭୋଗ ବାଣ୍ଟୁଛନ୍ତି। ଆମ ଆଗ ଚିମୁଟା ଖାଇବାକୁ ଜେଜେମା ପାଖକୁ ଆମେ ମାର କିଏ ଆଗ ଚିମୁଟା ଖାଇବ, ଆମେ ସବୁ ତା ପାଖକୁ ଲାଗି ଲାଗି ବସୁ। ଦାଣ୍ଡ ପିଣ୍ଡାରେ ବସିକିରି ଆମେ ଗୋଟେ ଖେଳ ଖେଳୁ। କିଏ କହିବ ମଠକୁ ଯିବୁ, ପଣସ ପତ୍ର ପାରି ଶୋଇବୁ, ବାଘ ଆସିଲେ ଡରିବୁନି, କହି ଆମକୁ ଆମ ଆଖିକି ଖୁବ୍ ଜୋରରେ ଫୁଙ୍କିଦେବ। ଆଖି ପତା ପଡ଼ିଗଲେ କହିବ ଡରିଗଲା ରେ ଡରିଗଲା ରେ, ଡରୁଆଟାଏ ଚେରୁଆଟାଏ। ଆମେ ବସି ବସି ଗୀତ ଗାଉ। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି, ଶୋଇବାକୁ ଦେବି ତୁମକୁ ସୁନା ଖଟ ଆଣି। ବର୍ଷା ଦିନେ ମେଘ ଯେତେବେଳେ ପକାଏ, ଟପର ଟପର ମେଘ ପକାଏ, ସେତେବେଳେ ଆମେ ସବୁ ପିଣ୍ଡାରେ ବସିକିରି ଗୀତ ଗାଉ। ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗୋଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗି ବାଇ ତ ବଜା। ବେଳେବେଳେ 4ଟା ବେଳିଆ ଉପରବେଳା ଧୁମାଳ ଉଠାଏ। ଧୁମାଳ ଉଠାଇ ମେଘ ପୁରା କଳାହାଣ୍ଡିଆ ମେଘ ଆସିକି ଧୁମାଳ ଖୁବ୍ ଜୋରରେ ପବନ ବହେ। ତେଣୁ ଆମେ କହୁ, ଆମେ ସେ ଧୁମାଳ ଦେଖିକିରି ଯେମିତି ଉଠେଇବ ଆମେ ସେମିତି ଗୀତ ବୋଲୁ। ଆଇଲାଣି ଧୁମାଳ ବୁଢ଼ୀକୁ ସମାଳ, ଉଡ଼ିଗଲା ପଣ୍ଡୁଆ, ପଛେ ପଛେ ଗୋଡ଼େଇଛି ଗାଣ୍ଡୁଆ। ବେଳେବେଳେ ବର୍ଷା ହେଉଥାଏ, ଖରା ବି ହେଉଥାଏ। ଆମେ ନାଚି ନାଚିକି ସେ ଖରା ବର୍ଷାକୁ ଦେଖି ଗୀତ ଗାଉ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ବସିକରି ପ୍ରଶ୍ନ ଉତ୍ତର ମାଧ୍ୟମରେ ଗପ ଗୀତର ମିଶ୍ରଣ କେତେ କହୁ। କେତେ ପତ୍ର, ଗଛ କେତେ ପ୍ରକାର, ଗଛର ସବୁ କେଉଁ କେଉଁ ଗଛ କେମିତିଆ, ତାର ପତ୍ର କ'ଣ, ସେସବୁ ମଧ୍ୟ କହୁ। ଏବଂ ଆଉ ମଧ୍ୟ ବେଙ୍ଗୁଲି କଥାଟିଏ ବୋଲୁ। କଥାଟିଏ କହୁ, କିସ୍ କଥା ବେଙ୍ଗୁଲି କଥା। କି ବେଙ୍ଗୁଲି କାଠ ବେଙ୍ଗୁଲି, କି କାଠ ତେଲି ମାଠ, କି ତେଲି ଘଣା ତେଲି, କି ଘଣା ଆଖୁ ଘଣା, କି ଆଖୁ କନ୍ତାରି ଆଖୁ, କି କନ୍ତାରି ବୁଢ଼ୀ ମେଣ୍ଟେରି, କି ବୁଢ଼ୀ କୋତରୀ ବୁଢ଼ୀ, କି କୋତରୀ ହେଁସ ମୁତୁରି, କି ହେଁସ ବେଣା ହେଁସ, କି ବେଣା ନାକ ଚଣା, କି ନାକ ଶୁଆ ନାକ, କି ଶୁଆ ରାଜାଙ୍କ ଶୁଆ, କି ରାଜା ଖଣ୍ଡ ଖଜା, କି ଖଣ୍ଡ ମିରିଗି ନଣ୍ଡ, କି ମିରିଗି ଝାଡ଼ ମିରିଗି, କି ଝାଡ଼ କଣ୍ଟା ବାଡ଼, କି କଣ୍ଟା କାନକୋଡ଼ି କଣ୍ଟା, ଜଇଁ ଲାଗିଥାଏ ଝଟା ପଟା। ଏମିତି ସବୁ କେତେ ଗପ ଗୀତ ସବୁ କରି ଆମେ ପିଲାଦିନଟା ବିତେଇ ଦେଇଥାଉ। ରହିଲି, ନମସ୍କାର।